ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ହଲିଉଡ଼ ମୁଭିର କାହାଣୀ ଶୁଣାଇବି ତାର ନାମ ସୋର୍ସ କୋଡ୍। ଏହି ଫିଲ୍ମଟି 2011ରେ ରିଲିଜ୍ ହୋଇଥିଲା। ଏହା ଏକ ସାଇନ୍ସ ଫିକ୍ସନ୍ ମୁଭି, ଯାହାକି ଟାଇମ୍ ଟ୍ରାଭେଲ୍ ବା ସମୟଯାତ୍ରା ଉପରେ ଆଧାରିତ। ଏହି ଫିଲ୍ମର ଆରମ୍ଭରେ ଏକ ଟ୍ରେନ୍ ଶିକାଗୋ ସହର ଆଡ଼କୁ ଯାଉଥିବାର ଦେଖାଯାଏ। ଏହି ଟ୍ରେନ୍ରେ କାହାଣୀର ମୁଖ୍ୟ ପାତ୍ର ମାନେ ହିରୋ ନିଦରୁ ଉଠୁଥିବା ଦେଖାଯାଏ। ତାର ନାମ କୋଲ୍ଟର ଷ୍ଟିଭେନ୍ସ। ଷ୍ଟିଭେନ୍ସ ନିଦରୁ ଉଠି ନିଜକୁ ଟ୍ରେନ୍ରେ ଦେଖି ଚମକି ପଡ଼େ। ତାକୁ ଆଶ୍ଚର୍ଯ୍ୟ ଲାଗେ ଯେ ସିଏ ଟ୍ରେନ୍ ମଧ୍ୟରେ ଆସିଲା କେମିତି। ଠିକ୍ ସେତିକିବେଳେ ତା ସାମ୍ନା ସିଟ୍ରେ ବସିଥିବା ଯୁବତୀ ଜଣକ ତା ସହିତ ଅତି ପୁରୁଣା ପରିଚୟ ଥିବା ପରି କଥା ହେବାକୁ ଲାଗିଲା ଆଉ ତାକୁ ସନ୍ ନାମ ଧରି ଡାକିଲା। ଷ୍ଟିଭେନ୍ସକୁ ଏହା ଖୁବ୍ ବିଚିତ୍ର ଲାଗିଲା ଓ ସେ ଏହି ଯୁବତୀକୁ କହିଲା, ନା ତ ସେ ସନ୍ ଆଉ ନା ତ ସିଏ ତାକୁ ଚିହ୍ନିଛି। ଯୁବତୀଟି ଭାବିଲା ସେ ମଜା କରୁଛି। ସେତିକିବେଳେ ଟ୍ରେନ୍ ଗୋଟିଏ ପୋଲ ଦେଇ ଗତି କଲା। ଟ୍ରେନ୍ ଝରକା କାଚରେ ଷ୍ଟିଭେନ୍ସ ତା ନିଜ ଚେହେରାର ପ୍ରତିବିମ୍ବ ବଦଳରେ ଆଉ କାହାର ଚେହେରା ଦେଖି କନଫ୍ୟୁଜ୍ ହେଇଗଲା। କନଫ୍ୟୁଜ୍ ହୋଇ ସେ ଟ୍ରେନ୍ର ୱାସରୁମ୍ ଯାଇ ଆଇନାରେ ନିଜକୁ ଦେଖିବା ବେଳକୁ ଆଇନାରେ ନିଜ ଚେହେରା ବଦଳରେ ଆଉ ଜଣକ ଚେହେରା ଦେଖିଲା। କିଛି ଚିନ୍ତା କରି ସେ ନିଜ ପକେଟ୍ ଚେକ୍ କଲାରୁ ସେଥିରେ ଥିବା ପର୍ସରେ ଆଇଡି କାର୍ଡଟିରେ ଥିବା ଫଟୋଟି ଆଇନାରେ ଦେଖାଯାଉଥିବା ଲୋକ ସହ ମିଶି ଯାଉଥିଲା। ଆଇଡିରେ ତାର ନାମ ସନ୍ ଥିଲା, ଯିଏକି ଏକ ଟିଚର। ତାକୁ ଏସବୁ କିଛି ନା ତ ମନେ ପଡୁଥାଏ, ନା ହିଁ ସେ ଏସବୁ କିଛି ବୁଝିପାରୁଥାଏ। ସେ ଟ୍ରେନରେ ଲୋକମାନଙ୍କ ଗତିବିଧି ଦେଖିବାକୁ ଲାଗିଲା। ଟ୍ରେନ୍ ଶିକାଗୋ ପୂର୍ବରୁ ଏକ ଷ୍ଟେସନରେ ରହିଲା ଓ କିଛି ପ୍ୟାସେଞ୍ଜର ସେଠାରେ ଓହ୍ଲାଇଲେ। ଷ୍ଟିଭେନ୍ସ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଏସବୁ ରିଆଲିଟି ନା ସ୍ୱପ୍ନ ଭାବୁଥାଏ। ଏହାପରେ ଟ୍ରେନ୍ ପୁଣି ଚାଲିଲା ଏବଂ ଟ୍ରେନରେ ଗୋଟିଏ ଭୟଙ୍କର ବମ୍ ବ୍ଲାଷ୍ଟ ହେଲା ଓ ସବୁ ଯାତ୍ରୀ ମୃତ୍ୟୁମୁଖରେ ପଡ଼ିଲେ। ଏବେ ଷ୍ଟିଭେନ୍ସ ନିଜକୁ ଗୋଟେ ଛୋଟ କ୍ୟାପସୁଲ ବା କ୍ୟାବିନ୍ ମଧ୍ୟରେ ଦେଖେ, ଯେଉଁଠାରେ ଗୋଟିଏ ମନିଟର ଥାଏ। ସେଥିରେ ଗୋଟିଏ ଯୁବତୀ ତାକୁ ବମ୍ ବ୍ଲାଷ୍ଟ ଆଉ ବମ୍ ବିଷୟରେ ପଚାରିବାକୁ ଲାଗେ। ଏହି ସିଚୁଏସନ୍ ବି ତାକୁ ବିଚିତ୍ର ଲାଗେ ଆଉ ସେ କିଛି ରିକଲ୍ ବା ମନେ ପକାଇ ପାରୁନଥାଏ। ଆରେ ଭାଇ, ଏ ପରିସ୍ଥିତିରେ ଜଣେ କନଫ୍ୟୁଜ୍ ହେବା ସ୍ୱାଭାବିକ। ସେ କିଛି ସମୟ ପୂର୍ବରୁ ଟ୍ରେନରେ ଆଉ ଜଣଙ୍କ ଦେହ ମଧ୍ୟରେ ନିଜକୁ ଦେଖୁଥିଲା। ତା ସାମ୍ନାରେ ବମ୍ ବ୍ଲାଷ୍ଟ ହେଲା। ଏବେ ସେ ଗୋଟେ ଛୋଟ କୋଠରୀ ନିଜକୁ ଦେଖୁଛି, ଯେଉଁଠାରେ ତାକୁ ପ୍ରବଳ ଶୀତ ଲାଗୁଛି। ଆଉ ଗୋଟେ ଯୁବତୀ ତାକୁ ବମ୍ କେଉଁଠି ଥିଲା, ବିସ୍ଫୋରଣ ବିଷୟରେ ପଚାରୁଛି। ଏପରି ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟରେ ଷ୍ଟିଭେନ୍ସ ସେହି ମନିଟରରେ ଦେଖାଯାଉଥିବା ଯୁବତୀଟିକୁ ପ୍ରଶ୍ନ କଲା ଯେ ସେ କେଉଁଠି ଅଛି ଆଉ ଏସବୁ କ'ଣ ହେଉଛି। ଷ୍ଟିଭେନ୍ସ ପୁଣି କହିବାକୁ ଲାଗିଲା ଯେ ମୁଁ ତ ଆଫଗାନିସ୍ତାନରେ ଆମେରିକାର ଆର୍ମିର ଏକ ମିଶନରେ ଥିଲି। ମୁଁ ତ ଗୋଟିଏ ହେଲିକପ୍ଟର ପାଇଲଟ। ସେଠାରେ ଗୋଟିଏ ବିସ୍ଫୋରଣ ପରେ ମୋର କିଛି ମନେ ନାହିଁ ଆଉ ଏବେ ମୋତେ ଟ୍ରେନରେ ବମ୍ ବ୍ଲାଷ୍ଟ ମନେ ପଡ଼ୁଛି। ଷ୍ଟିଭେନ୍ସ ତାର ନିଜର ମେମୋରି ଉପରେ ବହୁତ ପ୍ରେସର ପକାଇବାକୁ ଲାଗେ। ମନିଟରରେ ଥିବା ଯୁବତୀ ନିଜକୁ ଗୁଡୱିନ୍ ବୋଲି ପରିଚୟ ଦିଏ। ସେ ଷ୍ଟିଭେନ୍ସକୁ ମନିଟରରେ କିଛି ମେମୋରି ଏକ୍ସରସାଇଜ କରାଏ ଆଉ କୁହେ ଯେ ଷ୍ଟିଭେନ୍ସକୁ ପୁଣି ଥରେ 8 ମିନିଟ୍ ପାଇଁ ସେହି ଟ୍ରେନ୍ର ସମୟରେ ଯିବାକୁ ପଡ଼ିବ ଏବଂ ଟ୍ରେନ୍ରେ ବମ୍ଟିକୁ ଖୋଜିବାକୁ ପଡ଼ିବ ଆଉ ତା ସହିତ କିଏ ବମ୍ଟିକୁ ରଖିଲା ତାକୁ ମଧ୍ୟ ଖୋଜିବାକୁ ପଡ଼ିବ। ଷ୍ଟିଭେନ୍ସ ବ୍ୟସ୍ତ ହୋଇ ପଚାରେ, ମୁଁ କୋଉଠି ଅଛି? ଗୁଡୱିନ୍ ତାକୁ କହେ ଯେ ସେ ବର୍ତ୍ତମାନ ସେ କଥା କହିପାରିବ ନାହିଁ, ମିଶନ ଶେଷ ହେବା ପରେ ହିଁ ସେ କହିପାରିବ। ତାପରେ ଗୁଡୱିନ୍ କମ୍ପ୍ୟୁଟରରେ କିଛି ପ୍ରୋସେସ୍ କରେ, ଯାହାଫଳରେ ଷ୍ଟିଭେନ୍ସ ନିଜକୁ ପୁଣି ଥରେ ସେହି ପୂର୍ବ ଟ୍ରେନ୍ ମଧ୍ୟରେ ପାଏ। ଏବେ ଷ୍ଟିଭେନ୍ସ ଭାବେ, ଏସବୁ ଗୋଟିଏ ସ୍ୱପ୍ନ ନା ତା ମନର ଭ୍ରମ? ସେ ଚେକ୍ କରିବାକୁ ଲାଗେ। ତାକୁ ସବୁ କିଛି ରିଏଲ୍ ବା ଅସଲି ଲାଗେ। ଟ୍ରେନରେ ପୂର୍ବଥର ପରି ସମସ୍ତେ ସମାନ କଥା ହେଉଥିଲେ ଆଉ ସମସ୍ତଙ୍କର ଆକ୍ସନ୍ ଗୁଡ଼ିକ ମଧ୍ୟ ସମାନ ଥିଲା, ମାନେ ସବୁକିଛି ରିପିଟ୍ ହେଉଥିଲା। ଏବେ ସେ ଗୁଡୱିନ୍ କହିଥିବା ମିଶନ ଅନୁଯାୟୀ ବମ୍ କେଉଁଠି ଅଛି ଭାବିବାକୁ ଲାଗିଲା। ତାର ମନେ ପଡ଼ିଲା, ପଛପଟରୁ ବିସ୍ଫୋରଣ ହୋଇଥିଲା। ଷ୍ଟିଭେନ୍ସ ପଛକୁ ଗଲା ଓ ୱାସରୁମ୍ ଭିତରେ ଚାରିପଟେ ଖୋଜିବାକୁ ଲାଗିଲା। ତାକୁ ସେଠାରେ ଉପରେ ଭେଣ୍ଟିଲେସନ୍ ପ୍ୟାନେଲରେ ଏକ ବଡ଼ ବମ୍ ଦେଖାଗଲା। ବମ୍ରେ ତାକୁ ଗୋଟିଏ ମୋବାଇଲ ଫୋନ୍ ଲାଗିଥିବାର ମଧ୍ୟ ମିଳିଲା। ବମ୍ରେ ଫୋନ୍ ଦେଖି ସେ ବମ୍ଟିକୁ ଡିଫ୍ୟୁଜ୍ କରିବାକୁ ଚେଷ୍ଟା ନ କରି ଭାବିଲା, ଏହି ବଗିରେ ଥିବା ଲୋକମାନଙ୍କ ମଧ୍ୟରୁ କିଏ ଜଣେ ମୋବାଇଲ ସିଗ୍ନାଲ ଦ୍ୱାରା ବମ୍ଟିକୁ ଅପରେଟ୍ କରୁଥାଇପାରେ। ତେଣୁ ସେ ସେଠାରୁ ଚୁପଚାପ ବାହାରି ଆସି ବଗିରେ ସମସ୍ତଙ୍କୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଦି ବନ୍ଦ କରିବାକୁ କହିଲା ଏବଂ ଏଥିପାଇଁ ମାରପିଟ ମଧ୍ୟ କଲା। କିନ୍ତୁ ବମ୍ ବିସ୍ଫୋରଣ ହୋଇଗଲା ଏବଂ ଷ୍ଟିଭେନ୍ସ ପୁଣି ନିଜକୁ ପୂର୍ବର କ୍ୟାପସୁଲ ବା କ୍ୟାବିନ୍ ମଧ୍ୟରେ ପାଇଲା। ଷ୍ଟିଭେନ୍ସ ମନିଟରରେ ଗୁଡୱିନ୍କୁ ତା ସହିତ କ'ଣ ହେଉଛି ବୋଲି ବାରମ୍ବାର ପଚାରୁଥାଏ, କାରଣ ସେ ସମୟର ଏକ 8 ମିନିଟ୍ର ଘଟଣାକୁ ବାରମ୍ବାର କିପରି ଅନୁଭବ କରୁଛି, ତାହା ତାକୁ ବିଚଳିତ କରୁଥାଏ। ଏଠାରେ ଗୁଡୱିନ୍ କହିଲା କି ଏହା ଏକ ମିଶନ ଓ ଏହାଦ୍ୱାରା ବହୁତ ଲୋକଙ୍କର ଜୀବନ ରକ୍ଷା ହୋଇପାରିବ। ଷ୍ଟିଭେନ୍ସ ପଚାରିଲା, କିପରି? ଗୁଡୱିନ୍ କହିଲା, ଆଜି ସକାଳେ ଶିକାଗୋ ଯାଉଥିବା ଟ୍ରେନ୍ ମଧ୍ୟରେ ବମ୍ ବ୍ଲାଷ୍ଟ ହୋଇଛି। ସେଥିରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହେବା ସହ ପାଖର ମାଲଗାଡ଼ିଟିଏ ମଧ୍ୟ ନଷ୍ଟ ହୋଇଯାଇଛି। ଗୁଡୱିନ୍ ଏବେ ଷ୍ଟିଭେନ୍ସକୁ ପଚାରିଲା, କ'ଣ ତୁମେ ସେ ବମ୍ଟିକୁ ଖୋଜି ପାଇଲ? ଷ୍ଟିଭେନ୍ସ କହିଲା କି ଯେ ସେ ବମ୍ଟିକୁ କେଉଁଠିରେ ଦେଖିଥିଲା। ଏହାପରେ ଗୁଡୱିନ୍ କହିଲା, ଷ୍ଟିଭେନ୍ସକୁ ପୁଣି ଥରେ ସେହି 8 ମିନିଟ୍ର ସ୍ମୃତି ମଧ୍ୟକୁ ଯିବାକୁ ପଡ଼ିବ ଓ ସନ୍ଦେହଜନକ ବ୍ୟକ୍ତିମାନଙ୍କ ପରିଚୟ ଜାଣିବାକୁ ପଡ଼ିବ। ତାକୁ ବମ୍ ବ୍ଲାଷ୍ଟ କରିଥିବା ଲୋକଟିକୁ ଚିହ୍ନଟ କରିବା ଚାହିଁ। ଏବେ ପୁଣି ଥରେ ଷ୍ଟିଭେନ୍ସକୁ ସେହି 8 ମିନିଟ୍ର ସ୍ମୃତି ମଧ୍ୟକୁ ପଠାଯାଇଛି। ଷ୍ଟିଭେନ୍ସ ଟ୍ରେନ୍ରେ ଏଥର ୱାସରୁମ୍କୁ ଯାଉଥିବା ଲୋକମାନଙ୍କୁ ଦେଖିବାକୁ ଲାଗେ ଏବଂ ସେମାନଙ୍କ ମଧ୍ୟରୁ ଜଣକ ଉପରେ ତାର ସନ୍ଦେହ ହୁଏ। ଷ୍ଟିଭେନ୍ସ ଟ୍ରେନ୍ରେ ତା ସହ ଥିବା ଯୁବତୀ କ୍ରିଷ୍ଟିନାକୁ ସାଙ୍ଗରେ ନେଇ ସେ ଲୋକର ପିଛା କରି ଏକ ଷ୍ଟେସନରେ ଓହ୍ଲାଇ ପଡ଼େ। ଷ୍ଟିଭେନ୍ସ ସେ ବ୍ୟକ୍ତି ଜଣକୁ ତାର ମୋବାଇଲ ଫୋନ୍ଟି ମାଗେ, କାହିଁକିନା ଫୋନ୍ କଲ୍ ମାଧ୍ୟମରେ ସେହି ବମ୍ ବ୍ଲାଷ୍ଟଟି କରାଯାଇଥିଲା। ସେ ସନ୍ଦିଗ୍ଧ ଲୋକଟି ତା ଫୋନ୍ ନ ଦେବାରୁ ଷ୍ଟିଭେନ୍ସ ତା ସହ ମାରପିଟ ମଧ୍ୟ କରେ। ଠିକ୍ ସେତିକିବେଳେ ଚଳନ୍ତି ଟ୍ରେନ୍ଟିରେ ବ୍ଲାଷ୍ଟ ହୋଇଯାଏ। ଷ୍ଟିଭେନ୍ସ ବୁଝିପାରେ, ଏହି ବ୍ୟକ୍ତିଟି ଆତତାୟୀ ନୁହେଁ। ଏହା ମଧ୍ୟରେ ସେ ଟ୍ରେନ୍ ଟ୍ରାକ୍ରେ ପଡ଼ିଯାଏ ଓ ଟ୍ରେନ୍ ଚଢ଼ିଯିବାରୁ ତାର ମୃତ୍ୟୁ ହୋଇଯାଏ। ଏବେ ପୁଣି ଥରେ ସେ ନିଜକୁ ସେହି ପୂର୍ବର କ୍ୟାପସୁଲ୍ ବା କ୍ୟାବିନ୍ ଭିତରେ ପାଏ। କନଫ୍ୟୁଜନ୍ ଓ ଷ୍ଟ୍ରେସ୍ କାରଣରୁ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଏ। ଠିକ୍ ଏତିକି ବେଳେ ଏକ୍ସପେରିମେଣ୍ଟ ହେଡ୍ ତାର ପ୍ରଶ୍ନଗୁଡ଼ିକର ଉତ୍ତର ଦେଇ ତାର ମନୋବଳ ବଢ଼ାଇବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ଏକ୍ସପେରିମେଣ୍ଟ ହେଡ୍ ମାନେ ଏକ ସାଇଣ୍ଟିଷ୍ଟମାନଙ୍କ ଟିମ୍ର ମୁଖ୍ୟ। କିଛି ସାଇଣ୍ଟିଷ୍ଟ ଷ୍ଟିଭେନ୍ସର ବ୍ରେନ୍ ଉପରେ ଏକ୍ସପେରିମେଣ୍ଟ କରି ତାକୁ ସମୟରେ ପଛକୁ ପଠାଇବାର ଏକ୍ସପେରିମେଣ୍ଟ କରୁଛନ୍ତି। ସେହି ଏକ୍ସପେରିମେଣ୍ଟ ହେଡ୍ ଷ୍ଟିଭେନ୍ସର ସନ୍ଦେହ ହେଉଥିବାର ପ୍ରଶ୍ନଗୁଡ଼ିକ ଉତ୍ତରରେ କହିବାକୁ ଲାଗିଲେ, ଯେପରି କୌଣସି ଇଲେକ୍ଟ୍ରିକ୍ ବଲ୍ବକୁ ଅଫ୍ କରିବା ପରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାହା ଆଲୋକିତ ହୋଇ ରହେ, ସେହିପରି ମନୁଷ୍ୟର ମୃତ୍ୟୁ ହେବାର ପରେ ମଧ୍ୟ ମସ୍ତିଷ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ କିଛି ସମୟ ପର୍ଯ୍ୟନ୍ତ କାମ କରିଥାଏ। ମସ୍ତିଷ୍କର ଆଉ ଏକ ବିଶେଷତ୍ୱ ହେଉଛି, ମୃତ୍ୟୁ ପୂର୍ବର 8 ମିନିଟ୍ର ମେମୋରି ତା ମଧ୍ୟରେ ଷ୍ଟୋର ହୋଇ ରହେ। ସାଇଣ୍ଟିଷ୍ଟମାନେ ସେହି 8 ମିନିଟ୍ର ସ୍ମୃତିକୁ ରିକଭର କରି ଏହି ଏକ୍ସପେରିମେଣ୍ଟ କରୁଛନ୍ତି। ଏଠାରେ ସାଇଣ୍ଟିଷ୍ଟମାନେ ଷ୍ଟିଭେନ୍ସକୁ କାଳଚକ୍ରର ସେହି 8 ମିନିଟ୍ରେ ପଠାଉଛନ୍ତି, କିନ୍ତୁ ସେ କାଳଚକ୍ରରେ 8 ମିନିଟ୍ରୁ ଅଧିକ ରହିପାରିବ ନାହିଁ। ଏହା ଏକ ଟାଇମ୍ ଟ୍ରାଭେଲ୍ ବା ସମୟ ଯାତ୍ରା ପରି ଅଟେ। ଏସବୁ ଶୁଣି ଷ୍ଟିଭେନ୍ସ କହିଲା, ସେ ତାର ଲାଷ୍ଟ ଟାଇମ୍ ଟ୍ରାଭେଲରେ ଏକ ଯୁବତୀକୁ ମୃତ୍ୟୁମୁଖରୁ ବଞ୍ଚାଇଥିଲା। ମାନେ ଷ୍ଟିଭେନ୍ସ କହିବା ମାନେ କ୍ରିଷ୍ଟିନା ବମ୍ ବ୍ଲାଷ୍ଟରେ ମରିନଥିଲା। କିନ୍ତୁ ଏକ୍ସପେରିମେଣ୍ଟ ହେଡ୍ କହିଲେ, ତୁମେ କାଳଚକ୍ରରେ କୌଣସି ପରିବର୍ତ୍ତନ କରିପାରିବ ନାହିଁ, ଏହା ଅସମ୍ଭବ। ସେ ପୁଣି କହିବାକୁ ଲାଗିଲେ, ବମ୍ ବ୍ଲାଷ୍ଟ କରିଥିବା ଲୋକ ପୁଣି ଥରେ ଆଉ ଏକ ଆକ୍ରମଣ କରିବେ, ଆଉ ନେକ୍ସଟ ଆଟାକ୍ ଗୋଟିଏ ନ୍ୟୁକ୍ଲିୟର ବ୍ଲାଷ୍ଟ ହେବ। ତେଣୁ ସତର୍କତା ଦୃଷ୍ଟିରୁ ଶିକାଗୋ ସହରକୁ ଖାଲି କରାଯାଉଛି। ଏଥିପାଇଁ ଷ୍ଟିଭେନ୍ସକୁ କାଳଚକ୍ରର ସେହି 8 ମିନିଟ୍ରେ ସନ୍ ନାମକ ବ୍ୟକ୍ତିର ମେମୋରିରେ ଯାଇ ବମ୍ବରକୁ ଖୋଜିବାକୁ ହେବ। ଏବେ ପୁଣି ଷ୍ଟିଭେନ୍ସକୁ ଆଉ ଥରେ କାଳଚକ୍ରରେ ପଠାଯାଏ। ଏଥର ଷ୍ଟିଭେନ୍ସକୁ ଟ୍ରେନ୍ର ସିକ୍ୟୁରିଟି ବକ୍ସରେ ଗୋଟିଏ ଗନ୍ ମିଳେ, କିନ୍ତୁ ସେ ଧରା ପଡ଼ିଯାଏ। ପୁଣି ସେହି 8 ମିନିଟ୍ ସରିଯାଏ। ନେକ୍ସଟ 8 ମିନିଟ୍ର ଟ୍ରେନ୍ ଯାତ୍ରାରେ ଷ୍ଟିଭେନ୍ସ ତା ସହିତ ଥିବା ଯୁବତୀ କ୍ରିଷ୍ଟିନାର ମୋବାଇଲ ଇଣ୍ଟରନେଟ୍ ୟୁଜ୍ କରି ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରେ। ତାକୁ ଇଣ୍ଟରନେଟ୍ରୁ ଜଣାପଡ଼େ ଯେ ଷ୍ଟିଭେନ୍ସ 2 ମାସ ପୂର୍ବରୁ ହିଁ ଆଫଗାନିସ୍ତାନରେ ମରିଯାଇଛି। ଏଥର କ୍ୟାପସୁଲରେ ଷ୍ଟିଭେନ୍ସ ଗୁଡୱିନ୍କୁ ପଚାରେ, ସେ କ'ଣ ମରିଯାଇଛି? ଗୁଡୱିନ୍ କହିଲା, ତାର ମସ୍ତିଷ୍କର କିଛି ଭାଗ ହିଁ ଜୀବିତ ଅଛି। ଏଠାରେ ଆପଣମାନଙ୍କୁ କହି ରଖେ ଯେ ଅସଲରେ ଷ୍ଟିଭେନ୍ସ ନିଜକୁ ସମ୍ପୂର୍ଣ୍ଣ ଜୀବିତ ଅନୁଭବ କରିବାଟା ଗୋଟିଏ ଭ୍ରମ। ତାର ଅର୍ଦ୍ଧଜୀବିତ ମସ୍ତିଷ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗଗୁଡ଼ିକ ସହିତ ସାଇଣ୍ଟିଫିକ୍ ଟିମ୍ କମ୍ୟୁନିକେଟ୍ କରୁଛନ୍ତି। ଷ୍ଟିଭେନ୍ସର କଥା କହିବାର ଶକ୍ତି ନାହିଁ, କିନ୍ତୁ ତାର ମସ୍ତିଷ୍କର ଭାବନାଗୁଡ଼ିକୁ ଟେକ୍ସଟ ମେସେଜରେ କନଭର୍ଟ କରି ତା ସହିତ କଥାବାର୍ତ୍ତା କରାଯାଉଥିଲା। ଏଥର ମଧ୍ୟ ଷ୍ଟିଭେନ୍ସର ଅବସ୍ଥା ସଙ୍କଟାପନ୍ନ ହେବାକୁ ଲାଗେ। ତେଣୁ ଏକ୍ସପେରିମେଣ୍ଟ ହେଡ୍ ତାକୁ ମଜବୁତ କରିବା ପାଇଁ ତାକୁ ଦେଶ ପାଇଁ ଏହି ମିଶନ କରିବାକୁ କହିଲେ। ଏହାପରେ ତାକୁ ଆହୁରି କେତେଥର କାଳଚକ୍ରର ସେହି 8 ମିନିଟକୁ ପଠାଗଲା, କିନ୍ତୁ ସେ ଏତେଥର ମୃତ୍ୟୁଯାତ୍ରା ପରେ ମଧ୍ୟ ମୋଟିଭେଟ୍ ହୋଇପାରୁନଥାଏ। ଏଥର ଏକ୍ସପେରିମେଣ୍ଟ ହେଡ୍ ତାକୁ ତାର ବାପାଙ୍କର ଇଣ୍ଟରଭ୍ୟୁ ଶୁଣାଇଲେ, ଯାହା ତାର ବାପା ଷ୍ଟିଭେନ୍ସର ମୃତ୍ୟୁ ପରେ ଦେଇଥିଲେ। ସେଥିରେ ତା ବାପାଙ୍କର ସ୍ନେହ ଓ ତା ପ୍ରତି ଗର୍ବଭାବ ଶୁଣି ଷ୍ଟିଭେନ୍ସ ପୁଣି ଥରେ କାଳଚକ୍ରରେ ଯିବାର ଇଚ୍ଛା ପ୍ରକାଶ କରେ। ଏକ୍ସପେରିମେଣ୍ଟ ହେଡ୍ ତାକୁ ବମ୍ବରକୁ ଖୋଜିବାକୁ କହନ୍ତି ଓ ଏହି ମିଶନ ପରେ ତାକୁ ମରିବାକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଅନ୍ତି। ଓହ, ଏଥର ଆମେ ମିଶନ କାହାଣୀରେ କ'ଣ ହେଲା ଶୁଣିବା। ଏଥର ଷ୍ଟିଭେନ୍ସ ବମ୍ବରେ ଲଗାଯାଇଥିବା ମୋବାଇଲ ଫୋନ୍ ଅଲଗା କରିଦିଏ ଆଉ ଲାଷ୍ଟ କଲରକୁ କଲ୍ କରେ। କିନ୍ତୁ ସେ ଟ୍ରେନରେ ସେହି ଲାଷ୍ଟ କଲରକୁ ଖୋଜି ପାଏ ନାହିଁ। ସେତେବେଳେ ତାକୁ ଟ୍ରେନରୁ ଓହ୍ଲାଉଥିବା ଗୋଟେ ଲୋକ ଦେଖାଯାଏ। ଷ୍ଟିଭେନ୍ସ ତାର ପିଛା କରିବାକୁ ଲାଗେ। ସେ ଲୋକଟି ଟ୍ରେନରେ ତା ପର୍ସଟି ଫିଙ୍ଗି ଦେଇ ପଳାଏ। ଷ୍ଟିଭେନ୍ସ ସେ ପର୍ସରେ ଆଇଡେଣ୍ଟିଟି କାର୍ଡରେ ତାର ନାଁଟି ପଢ଼ିଦିଏ। ସେତେବେଳେ ଟ୍ରେନର ଗେଟ୍ ବନ୍ଦ ହେଇଯାଏ। ଷ୍ଟିଭେନ୍ସ ଇମର୍ଜେନ୍ସି ବଟନ୍ ପ୍ରେସ୍ କରି ଟ୍ରେନ୍ ଗେଟ୍ ଖୋଲି ଡେଇଁ ପଡ଼େ ଓ ସେ ଲୋକଟିର ପିଛା କରେ। ଷ୍ଟିଭେନ୍ସ ତାକୁ ଗନ୍ ପଏଣ୍ଟରେ ନେଇ ନିଏ। ସେତେବେଳେ ସେ ଲୋକଟି ତାର ଭ୍ୟାନ୍ର ଡୋର୍ ଖୋଲି ତାକୁ ଗୋଟିଏ ଶକ୍ତିଶାଳୀ ବମ୍ ଦେଖାଏ, ଯାହାକି ଗୋଟିଏ ନ୍ୟୁକ୍ଲିୟର ବମ୍। ଏହା ମଧ୍ୟରେ କ୍ରିଷ୍ଟିନା ଟ୍ରେନ୍ ଅଟକାଇ ସେଠାରେ ଯେମିତି ପହଞ୍ଚିଲା, ସେହି ବମ୍ବର ମୌକା ଦେଖି ଷ୍ଟିଭେନ୍ସ ଓ କ୍ରିଷ୍ଟିନା ଦୁଇ ଜଣଙ୍କୁ ଗୁଳି ମାରିଦିଏ। ଷ୍ଟିଭେନ୍ସ ପଚାରେ, ଏସବୁ କ'ଣ ପାଇଁ? ବମ୍ବର କହେ, ଏହି ଦୁନିଆକୁ ନର୍କରୁ ସ୍ୱର୍ଗ କରିବା ପାଇଁ ପ୍ରଥମେ ଏହାକୁ ଧ୍ୱଂସ ସ୍ତୂପରେ ପରିଣତ କରିବାକୁ ପଡ଼ିବ। ଏହି ବଡ଼ ବମ୍ ସମ୍ପୂର୍ଣ୍ଣ ଶିକାଗୋ ସହରକୁ ନଷ୍ଟ କରିଦେବା ପାଇଁ ଯଥେଷ୍ଟ। ଠିକ୍ ସେତିକି ବେଳେ ଟ୍ରେନରେ ବ୍ଲାଷ୍ଟ ହୋଇଯାଏ। ତା ମାନେ ଟ୍ରେନର ବମ୍ରେ ଆଉ ଗୋଟିଏ ମୋବାଇଲ ଫୋନ୍ ଥିଲା। ଏବେ ଷ୍ଟିଭେନ୍ସ କ୍ୟାପସୁଲରେ ବମ୍ବରର ପୁରା ଇନଫର୍ମେସନ୍ ଏକ୍ସପେରିମେଣ୍ଟ ହେଡ୍କୁ ଦିଏ। ଦର୍ଶକ ବନ୍ଧୁ, ଏକ୍ସପେରିମେଣ୍ଟ ହେଡ୍ଙ୍କ ଅନୁସାରେ କାମ ହୋଇଗଲା। ବମ୍ବର କିଏ ଜଣା ପଡ଼ିଗଲା। କିନ୍ତୁ ଷ୍ଟିଭେନ୍ସ ଆଉ ଥରେ କାଳଚକ୍ରରେ ଯିବା ପାଇଁ ବିନତି କରେ, କାରଣ ଏଥର ସେ ଟ୍ରେନର ପ୍ୟାସେଞ୍ଜରମାନଙ୍କୁ ବ୍ଲାଷ୍ଟରୁ ବଞ୍ଚାଇ ପାରିଲା ନାହିଁ। ଆଉ ଥରେ ଯାଇ ସେ ସମସ୍ତଙ୍କୁ ବଞ୍ଚାଇ ପାରିବ। ଏକ୍ସପେରିମେଣ୍ଟ ହେଡ୍ ଷ୍ଟିଭେନ୍ସର ଏହି ରିକ୍ୱେଷ୍ଟକୁ ମନା କରିଦିଅନ୍ତି। କିନ୍ତୁ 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 ଷ୍ଟିଭେନ୍ସ ଗୁଡୱିନ୍କୁ ଏଥିରେ ରାଜି କରାଇବାରେ ସଫଳ ହୁଏ। ଗୁଡୱିନ୍ ତାକୁ ଆଉ ଥରେ କାଳଚକ୍ରକୁ ପଠାଇବା ପାଇଁ ରାଜି ହେବା ସହିତ 8 ମିନିଟ୍ ପରେ ତାର ଲାଇଫ୍ ସପୋର୍ଟ ବନ୍ଦ କରିବାର ପ୍ରତିଶ୍ରୁତି ଦିଏ। ଏଥର ଷ୍ଟିଭେନ୍ସ କାଳଚକ୍ରରେ ଯାଇ ବମ୍ର ଦୁଇଟି ଯାକ ମୋବାଇଲ ଫୋନ୍କୁ ବାହାର କରିବାର ସଫଳ ହୁଏ ଆଉ ବମ୍ବରକୁ ଟ୍ରେନରେ ହାତକଡ଼ି ବାନ୍ଧି ପୋଲିସକୁ ଇନଫର୍ମ କରିଦିଏ। ଏହାପରେ ଷ୍ଟିଭେନ୍ସ ବମ୍ବରର ସେଲ୍ ଫୋନ୍ରୁ ନିଜ ବାପାଙ୍କୁ ଫୋନ୍ କରେ। ସେ ନିଜକୁ ଷ୍ଟିଭେନ୍ସର ସାଙ୍ଗ ବୋଲି ପରିଚୟ ଦିଏ ଓ ତାଙ୍କୁ କହେ ଯେ ଷ୍ଟିଭେନ୍ସ ମରିବା ପୂର୍ବରୁ ତାଙ୍କୁ ସରି କହିବାକୁ ଚାହୁଁଥିଲା। ତା ବାପା କହିଲେ ଯେ ସେ ଷ୍ଟିଭେନ୍ସକୁ ବହୁତ ଭଲ ପାଉଥିଲେ। ଷ୍ଟିଭେନ୍ସ କହିଲା ଯେ ସେ ଏହା ଜାଣିଥିଲା। ଭାଇମାନେ, ଏହି ସିନ୍ଟି ବହୁତ ଇମୋସନାଲ, ଷ୍ଟ୍ରଙ୍ଗ ଆକ୍ଟିଂ ଫିଲ୍ କରିପାରିବେ। ଏପଟେ ଗୁଡୱିନ୍ ଷ୍ଟିଭେନ୍ସର ଲାଇଫ୍ ସପୋର୍ଟ ବନ୍ଦ କରିବା ପାଇଁ ପ୍ରସ୍ତୁତ। ଏକ୍ସପେରିମେଣ୍ଟ ହେଡ୍ କିନ୍ତୁ ଏହା ଚାହୁଁନଥିଲେ ଓ ଷ୍ଟିଭେନ୍ସର ବ୍ରେନ୍ ବ୍ୟବହାର କରି ଆହୁରି ଗୁଡ଼ିଏ ସଫଳ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଗୁଡୱିନ୍କୁ ଷ୍ଟିଭେନ୍ସର ଲାଇଫ୍ ସପୋର୍ଟ ବନ୍ଦ କରି ମାରିଦେବାରୁ ନିବୃତ୍ତ କରିବା ପାଇଁ ବହୁତ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଗୁଡୱିନ୍ ଷ୍ଟିଭେନ୍ସର ଲାଇଫ୍ ସପୋର୍ଟ ବନ୍ଦ କରିବାରେ ସଫଳ ହୋଇଯାଏ। କାଳଚକ୍ରରେ ଷ୍ଟିଭେନ୍ସ ନିଜକୁ ଏବେ ମଧ୍ୟ ଜୀବିତ ଅନୁଭବ କରୁଥାଏ ଆଉ କ୍ରିଷ୍ଟିନା ସହିତ ସନ୍ ଭାବରେ ନୂତନ ଜୀବନ ପାଇଁ ଆଗକୁ ଆଗେଇ ଚାଲେ। ଏପଟେ ଷ୍ଟିଭେନ୍ସର ଦିଆଯାଇଥିବା ଇନଫର୍ମେସନ ଦ୍ୱାରା ବମ୍ବର ଧରାପଡ଼େ ଓ ଏହାଦ୍ୱାରା ଏକ ବଡ଼ ଦୁର୍ଘଟଣାକୁ ଅଟକାଇ ଦିଆଯାଇପାରେ। ଏହି ଏକ୍ସପେରିମେଣ୍ଟକୁ ସଫଳ ବୋଲି ମାନ୍ୟତା ମିଳିଥାଏ। ଏହାଦ୍ୱାରା ବାସ୍ତବତା ମଧ୍ୟ ବଦଳିଗଲା, ମାନେ ପାରାଲାଲ ବା ଅଲ୍ଟରନେଟ୍ ଟାଇମ୍ ସ୍ପେସ୍ ତିଆରି ହୋଇଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସାଇଫାଇ ସମୟଯାତ୍ରା ଉପରେ ଆଧାରିତ ମୁଭି କାହାଣୀଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆଉ କିଭଳି ମୁଭି କାହାଣୀ ଶୁଣିବାକୁ ଚାହାନ୍ତି, ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଧନ୍ୟବାଦ।